ସୁସ୍ଥ ରହିବାର ସରଳ ଉପାୟ। ନିଦରୁ ଉଠି ଖାଲି ପେଟରେ ଚା ପିଅନ୍ତୁ ନାହିଁ, ନଚେତ ଦିନକୁ ଦିନ ଖାଦ୍ୟର ହଜମ କରିବା ପ୍ରକ୍ରିୟା ହ୍ରାସ ପାଇଥାଏ। ନିଦରୁ ଉଠି ମୋବାଇଲ ବ୍ୟବହାର କରନ୍ତୁ ନାହିଁ। ଖାଦ୍ୟ ଖାଇବା ସମୟରେ ମୋବାଇଲ ଓ ଟିଭି ଦେଖନ୍ତୁ ନାହିଁ। ସକାଳୁ ଖାଲି ପେଟରେ ଉଷୁମ ପାଣି, ଲେମ୍ବୁ ପାଣି ପିଅନ୍ତୁ। ଶୋଇବାର 2 ଘଣ୍ଟା ଆଗରୁ ଭୋଜନ କରିବା ଉଚିତ। ପ୍ରତିଦିନ ସକାଳୁ ଯୋଗ ପ୍ରାଣାୟାମ ଅତିକ୍ରମରେ 30 ମିନିଟ୍ କରନ୍ତୁ। ପ୍ରତିଦିନ 8ରୁ 12 ଗ୍ଲାସ ପାଣି ପିଇବା ଉଚିତ। ଫ୍ରିଜରେ ରଖାଯାଇଥିବା ଅତ୍ୟଧିକ ଥଣ୍ଡା ପାଣି ବ୍ୟବହାର ନ କରିବା ଉଚିତ। ଖାଦ୍ୟକୁ ଭଲ ଭାବରେ ଚୋବେଇ ଖାଇବା ଉଚିତ। ଯଦି ଚା ପିଉଛନ୍ତି ତେବେ ତା ଆଗରୁ ପାଣି ପିଅନ୍ତୁ। ଖାଦ୍ୟ ସର୍ବଦା କଞ୍ଚା ଅମୃତଭଣ୍ଡା ବ୍ୟବହାର କରନ୍ତୁ, ଯାହାକି ହଜମ କରିବା କ୍ଷମତା ବୃଦ୍ଧି କରିଥାଏ। ପ୍ରତ୍ୟେକ ଦିନ ସବୁଜ ପରିବା ଖାଦ୍ୟରେ ଅତ୍ୟଧିକ ବ୍ୟବହାର କରନ୍ତୁ। ଖାଦ୍ୟ ଖାଇସାରିବା ପରେ ଅତି କମରେ 500 ମିଟର ଚାଲନ୍ତୁ। ସବୁଜ ଘାସରେ ଖାଲି ପାଦରେ ଚାଲିବା ସବୁଠାରୁ ଶରୀର ପାଇଁ ସୁସ୍ଥକର ହୋଇଥାଏ। ସୁସ୍ଥ ରହିବା ପାଇଁ ଚିନ୍ତାମୁକ୍ତ ରହିବା ନିହାତି ଜରୁରୀ। କଥାରେ ଅଛି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ରାତିରେ 6ରୁ 8 ଘଣ୍ଟା ପର୍ଯ୍ୟାପ୍ତ ନିଦରେ ଶୋଇବା ନିତାନ୍ତ ଆବଶ୍ୟକ। ଖାଲି ପେଟରେ ସକାଳୁ ଚା, କଫି, କୋଲ୍ଡ ଡ୍ରିଙ୍କସ୍, ମଦ୍ୟ, ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ଖାଦ୍ୟରେ ସଠିକ୍ ପରିମାଣରେ ଫାଇବର ରଖନ୍ତୁ। ଫାଇବର ମାନେ ଆପଣଙ୍କ ପେଟରେ ହଜମ କରିପାରୁଥିବା ଖାଦ୍ୟ। ମଧ୍ୟାହ୍ନ ଭୋଜନ ପରେ ବାମ କଡ଼ କରି କିଛି ସମୟ ଶୁଅନ୍ତୁ। ରାତିରେ ଭାରୀ ଖାଦ୍ୟ ତଥା ଦହି, ଶାଗ, ରାଜମା ଚାଉଳର ଭାତ ଖାଆନ୍ତୁ ନାହିଁ। ଭୋକ ଲାଗିଲା ପରେ ଖାଦ୍ୟ ଖାଆନ୍ତୁ। ଚିନି, ଲୁଣ ଆଉ ମଇଦା ଖାଦ୍ୟରେ କମ୍ ବ୍ୟବହାର କରନ୍ତୁ। ବାହାର ଖାଦ୍ୟ ଖାଇବା ଅଭ୍ୟାସ ବନ୍ଦ କରନ୍ତୁ। ପ୍ରତିଦିନ ସନ୍ଧ୍ୟା ସମୟରେ ଚଲାବୁଲା କରନ୍ତୁ। ଆପଣଙ୍କର ଖାଦ୍ୟରେ ଫଳ ଓ ପନିପରିବା ଅନ୍ତର୍ଭୁକ୍ତ କରନ୍ତୁ। ମଦ, ସିଗାରେଟ୍, ତମାଖୁ ଇତ୍ୟାଦି ଖାଆନ୍ତୁ ନାହିଁ। ଅଭ୍ୟାସ ଥିବା ଲୋକମାନଙ୍କୁ ଏହା ଛଡ଼ାଇବା କଷ୍ଟକର, ତେଣୁ କରି ଛୋଟ ଛୋଟ ଷ୍ଟେପ୍କୁ ଛଡ଼ାଇବାକୁ ଚେଷ୍ଟା କରନ୍ତୁ। ଭୋଜନ ପରେ ଜୁସ୍, ଗୁଡ଼ ଖାଇଲେ ଖାଦ୍ୟ ସହଜରେ ହଜମ କରିବା ପାଇଁ ସାହାଯ୍ୟ କରିଥାଏ। ଖାଦ୍ୟ ଖାଇବା ସମୟରେ ମନକୁ ଶାନ୍ତ ରଖି ଖାଆନ୍ତୁ। କୌଣସି ପ୍ରକାର ରାଗ, ଶୋକ, କ୍ରୋଧ ରଖନ୍ତୁ ନାହିଁ। ବେଳେବେଳେ କାନ୍ଦିବା ମଧ୍ୟ ଆଖି ପାଇଁ ଭଲ ହୋଇଥାଏ, ଯାହାଦ୍ୱାରା କି ଆଖିରେ ଥିବା ଧୂଳି, ମଳି ପାଣି ଦ୍ୱାରା ଚାଲି ଆସିଥାଏ ଓ ମନ ଶାନ୍ତ ରହିଥାଏ। ଖାଦ୍ୟ ଖାଇବାରେ 30 ମିନିଟ୍ ପୂର୍ବରୁ ଓ ପରେ ପାଣି ନିଶ୍ଚୟ ପିଇବା। ବାମ କାନ ଦ୍ୱାରା ଫୋନରେ କଥା ହେବା ଉଚିତ। ରାତିରେ ଭୋଜନ ପରେ ଦାନ୍ତ ବ୍ରଶ୍ କରିବା ଆବଶ୍ୟକ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଏହି ଭିଡ଼ିଓଟିରେ ଆପଣଙ୍କର କ'ଣ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ମୋର ଉତ୍ସାହ ବଢ଼ାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣ ପ୍ରଥମ ଥର ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।